ଦେଖନ୍ତୁ, ଆଜି ବିଜୁ ଜନତା ଦଳ କିଛି ପ୍ରସଙ୍ଗକୁ ନେଇକରି ସେମାନଙ୍କ ରଖିଛନ୍ତି। ସେମାନେ ଯେଉଁ ତିନୋଟି ପ୍ରକଳ୍ପ ବିଳମ୍ବିତକୁ ନେଇକରି ଆଜିର ସେମାନେ ପ୍ରେସ୍ ବାର୍ତ୍ତା ରଖିଥିଲେ, ସେ ତିନୋଟି ଯାକ ପ୍ରକଳ୍ପ ରାଜ୍ୟ ସରକାରଙ୍କ ଅପାରଗତା ଏବଂ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ର ପାଇଁ ଅଟକିକି ଅଛି। ଯଦି ଆପଣ କଟକ ଆଉ ସମ୍ବଲପୁର ଜାତୀୟ ରାଜପଥ କଥା ଦେଖିବେ, କୋଭିଡ୍ ପରଠାରୁ 8 ଅକ୍ଟୋବର 2021ରୁ ଏବଂ 11 ଅକ୍ଟୋବର 2023 ଆ ଭିତରେ 5 ଥର ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୀତିନ ଗଡ଼କରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି, ଭେଟିଛନ୍ତି। ଏବଂ ବିଜୁ ଜନତା ଦଳର ଯେଉଁ ପ୍ରବକ୍ତା ବନ୍ଧୁମାନେ ଆଜି କଟକ ସମ୍ବଲପୁର ଜାତୀୟ ରାଜପଥ କଥା ଉଠାଇଛନ୍ତି, ସେମାନଙ୍କୁ ଆମର ଅନୁରୋଧ, ସେମାନେ ବି ନିଜେ ଯାଇକି ଥରେ ସେ ଯେଉଁ ପ୍ରକଳ୍ପ କାମ ଚାଲିଛି ଜାତୀୟ ରାଜପଥ ଟିକେ ବୁଲିକି ଆସନ୍ତୁ। ଯେଉଁଭଳି ଭାବରେ ସେ ପ୍ରକଳ୍ପ ତ୍ୱରାନ୍ୱିତ ଗତିରେ ଆଗେଇ ଚାଲିଛି, ତାହା ସେମାନେ ଟିକେ ନିଜ ଆଖିରେ ଦେଖିକି ଆସନ୍ତୁ, ତାପରେ କମସେ କମ୍ ସାମ୍ବାଦିକମାନଙ୍କ ଆଗରେ କଥା ରଖନ୍ତୁ। ଏବଂ କେବଳ କଟକ ଅନୁଗୁଳ ସମ୍ବଲପୁର ଜାତୀୟ ରାଜପଥର ଯେଉଁ ବିଳମ୍ବିତ ହୋଇଛି, ତା'ର ଗୋଟିଏ ମୁଖ୍ୟ କାରଣ ହେଲା ରାଜ୍ୟ ସରକାରଙ୍କ ଜମି ଅଧିଗ୍ରହଣରେ ବାଧକସା ଯିବା ଏବଂ ଫରେଷ୍ଟ କ୍ଲିୟରାନ୍ସ, ଯେଉଁଟା ଗୋଟିଏ ମେଜର ପୋର୍ସନ ଥିଲା ସେ ଜାତୀୟ ରାଜପଥରେ ଫରେଷ୍ଟ କ୍ଲିୟରାନ୍ସ, ଏ ଦୁଇଟି ଯାକ କାମକୁ ରାଜ୍ୟ ସରକାର ଜାଣି ଜାଣିକି ବିଳମ୍ବିତ କଲେ, ଯାହାଫଳରେ ଓଡ଼ିଶାରେ ଯେଉଁ ପ୍ରକଳ୍ପ କାମ ଏନ୍ଏଚ୍ରେ ଚାଲିଛି ଏଇଟା ବିଳମ୍ବିତ ହେଲା। ଏବଂ ମୁଁ ଏକଥା ମଧ୍ୟ କହୁଛି, ଯେଉଁ ଅନ୍ୟ ପ୍ରକଳ୍ପ ଯେଉଁଟିକି କୋଷ୍ଟାଲ ହାଇୱେ କଥା ବିଜୁ ଜନତା ଦଳ ଆଜି ଉଠାଇଛନ୍ତି, ଆପଣ ଦେଖନ୍ତୁ କୋଷ୍ଟାଲ ହାଇୱେର ପ୍ରଥମ ଥର ଯେତେବେଳେ ଡିପିଆର୍ ବଦଳିଲା, ରାଜ୍ୟ ସରକାର କହିଲେ ହଁ ଡିପିଆର୍ ସେମାନେ ରାଜି ହେଲେ, ପରବର୍ତ୍ତୀ ସମୟରେ ହଠାତ୍ ସେମାନେ ସେ ଡିପିଆର୍ରେ ଅସହମତି ପ୍ରକାଶ କଲେ। ଏହାର କ'ଣ କାରଣ ଥିଲା ନା, ଜମି ମାଫିଆମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ଯେଉଁ ଜାଗାରେ ସେ ଜମି ମାଫିଆମାନେ ଜମି କିଣିଛନ୍ତି ହୋଟେଲ କରିବା ପାଇଁ ଅନ୍ୟ କାମ କରିବା ପାଇଁ, ସେହି ଜାଗା ଦେଇକି କେମିତି କୋଷ୍ଟାଲ ହାଇୱେ ଯିବ, ଏଇଟା ରାଜ୍ୟ ସରକାରଙ୍କର ଅଫିସରମାନେ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନଙ୍କର ଇଚ୍ଛା। ସେଇଥିପାଇଁ ସେ ଡିପିଆର୍କୁ, ଏ କୋଷ୍ଟାଲ ହାଇୱେ ଡିପିଆର୍କୁ ଏମାନେ 3-3 ଥର ଚେଞ୍ଜ କଲେଣି। ଏବଂ ଏବେ ମଧ୍ୟ ଯେଉଁ ଡିପିଆର୍ କାକଟପୁର ଆଉ ଏରସମା ଭିତରେ ଯେଉଁ ପ୍ରୋଜେକ୍ଟର ଡିପିଆର୍ ସେମାନଙ୍କ କଥା ଅନୁସାରେ ହେଇଛି, ତାକୁ ନେଇ ମଧ୍ୟ ସାଧାରଣ ସେ ସ୍ଥାନୀୟ ଲୋକମାନଙ୍କ ମନରେ ରାଗ ଅଛି। ତେଣୁ ରାଜ୍ୟ ସରକାର ଏ କୋଷ୍ଟାଲ ହାଇୱେ ଚାହାନ୍ତି ନାହିଁ ହଉ ବୋଲି, ସେଇଥିପାଇଁ ଜାଣିଶୁଣିକି ପ୍ରକଳ୍ପକୁ ବିଳମ୍ବିତ କରିବା ପାଇଁ ଡିପିଆର୍କୁ ବାରମ୍ବାର ବଦଳାଇବା ଏବଂ ଜମି ମାଫିଆମାନଙ୍କ ଚାପରେ ଆସିକରି ଡିପିଆର୍କୁ ଚେଞ୍ଜ କରିବା ପାଇଁ କେନ୍ଦ୍ର ସରକାର ଉପରେ ଚାପ ପକାଇବା, ଇଏ ହେଉଛି ରାଜ୍ୟ ସରକାରଙ୍କର କୋଷ୍ଟାଲ ହାଇୱେରେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ତା'ର ପ୍ରମାଣ। ଏବଂ ଆପଣ ଯଦି ଜାତୀୟ ରାଜପଥ କଥା ଦେଖିବେ, 9 ବର୍ଷରେ ମୋଦି ସରକାରରେ ପାଖାପାଖି 4,143 କିଲୋମିଟର ଜାତୀୟ ରାଜପଥ ହୋଇଛି, ଏଥିରେ ଡବଲ ଲାଇନ୍, ଟ୍ରିପଲ ଲାଇନ୍ ଏବଂ ସବୁ ପ୍ରକାର ରାଜପଥ ମିଶିକରି, ଯେଉଁଟାକି କଂଗ୍ରେସ ସରକାର ସମୟରେ ଥିଲା 1498 କିଲୋମିଟର, ପାଖାପାଖି 3 ଗୁଣରୁ ଅଧିକ ଲମ୍ବା ଜାତୀୟ ରାଜପଥ ତିଆରି ହୋଇଛି। ଏବଂ ଯଦି ଅର୍ଥ ଦେଖିବେ, ତାହେଲେ ନ୍ୟାସନାଲ ହାଇୱେରେ ମୋଦି ସରକାରରେ 9 ବର୍ଷରେ 21,28,251 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ ସେଟା କଂଗ୍ରେସ ସରକାର ସମୟରେ ମାତ୍ର 4,000 କୋଟି ଟଙ୍କା ଥିଲା। ତେଣୁ ଏବେ ବିଜୁ ଜନତା ଦଳ ନିଜେ ସେମାନେ ମତ ରଖନ୍ତୁ ଯେ କଂଗ୍ରେସ ସରକାର ସମୟରେ ଅଧିକ ପଇସା ଆସୁଥିଲା ନା ମୋଦି ସରକାର ସମୟରେ ଆସୁଥିଲା। ଏବଂ ଆଉ ଗୋଟେ କଥା ହେଲା, ଆଙ୍କ ଦଳର ସାଂସଦ ପିନାକୀ ମିଶ୍ର ସଂସଦରେ କହିବେ ଯେ ମୋଦି ସରକାର ଓଡ଼ିଶାକୁ ବହୁତ ଦେଉଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଏଠି ଭୁବନେଶ୍ୱରରେ ପ୍ରେସ୍ ମିଟ୍ କରି କହିବେ ଯେ କେନ୍ଦ୍ର ସରକାର ଆମକୁ ଅବହେଳା କଲା। ଏ ବିଜୁ ଜନତା ଦଳ କ'ଣ ଦୁଇଟା ବିଜୁ ଜନତା ଦଳ କି? ଏ ବିଜୁ ଜନତା ଦଳର ଏ ଦୋମୁହା ଚରିତ୍ର କାହିଁକି? ଏବଂ ଯଦି ପ୍ରତିଶ୍ରୁତି ଆଉ ପ୍ରତାରଣା ଯେଉଁ କଥା ସେମାନେ କହୁଛନ୍ତି, ଯେ ତାର ପ୍ରତିଶ୍ରୁତି ଆଉ ପ୍ରତାରଣାର ହିସାବ ଯଦି ରାଜ୍ୟ ସରକାରଙ୍କ କରାଯାଏ, ମୋତେ ଲାଗୁଛି ଏଇଟା ଗୋଟେ ବହି ଛପିବ। ଏମାନେ କହିଥିଲେ ସବୁ ବ୍ଲକରେ ଶୀତଳ ଭଣ୍ଡାର କରିବୁ 2014 ମସିହାରେ, ଆଜି 9 ବର୍ଷ ହୋଇଗଲା, ହୋଇପାରିଲା କି? 2018 ମସିହାରେ କହିଥିଲେ ମହାନଦୀରେ 29ଟି ପ୍ରକଳ୍ପ କରିବୁ, ଓ ଗୋଟେ କର ଇଟା ପକାଇ ପାରିଲେ କି? ତେଣୁ ବିଜୁ ଜନତା ଦଳ କେବଳ ପ୍ରତିଶ୍ରୁତି ଦିଏ, ପ୍ରତାରଣା ସେଇମାନେ ହିଁ କରନ୍ତି। ଯଦି ଆପଣ ଇରିଗେସନ୍ ସେକ୍ଟରକୁ ଦେଖିବେ, ଲୋୟର ସୁକ୍ତେଲ ପ୍ରକଳ୍ପ 1998 ମସିହାରେ ଚାଲୁଛି, ଏ ସରକାର 23 ବର୍ଷ ହୋଇଗଲା, ଲୋୟର ସୁକ୍ତେଲ ପ୍ରକଳ୍ପ ସରିପାରିଲା ନାହିଁ। ଆନନ୍ଦପୁର ଯେଉଁ ଇରିଗେସନ୍ ପ୍ରୋଜେକ୍ଟ, ମଡି ପର୍ପୋଜ୍ ଇରିଗେସନ୍ ପ୍ରୋଜେକ୍ଟ, ସେ କାମ ଚାଲିଛି ଯେ ଚାଲିଛି ଯେ ଚାଲିଛି, ସରୁ ନାହିଁ। ଛେଳିଗଡ଼ ଇରିଗେସନ୍ ପ୍ରୋଜେକ୍ଟ, ରେଙ୍ଗାଳି ଇରିଗେସନ୍ ପ୍ରୋଜେକ୍ଟ, ଏସବୁ ପ୍ରୋଜେକ୍ଟ ହେଉଛି ଦଶନ୍ଧି ଧରି ଚାଲିଛି। ତେଣୁ ବିଜୁ ଜନତା ଦଳ ସବୁବେଳେ ଅନ୍ୟକୁ ଆଙ୍ଗୁଳି ଦେଖାଉଛି। ଯେଉଁ କଥାରେ ଅଛି ନା, ଖଜୁରୀ ଗଛର କିଗୁଣ ଗାଈ ବି ପାହାଚ ପାହାଚ, ବିଜୁ ଜନତା ଦଳ ବାସ୍ତବରେ ଯେଉଁ ଯେଉଁ କଥା ଘୋଷଣା କରିଛନ୍ତି କୌଣସି କଥା ରଖିନାହାନ୍ତି। ଯେଉଁ ଇରିଗେସନ୍ ପ୍ରୋଜେକ୍ଟର କଥା କହିଲି, ସେ ଆନନ୍ଦପୁରା ଇରିଗେସନ୍ ପ୍ରୋଜେକ୍ଟ ହେଉ, ଲୋୟର ସୁକ୍ତେଲ ହେଉ, ଛେଳିଗଡ଼ ହେଉ ଏବଂ ସୁବର୍ଣ୍ଣରେଖା ମଲ୍ଟିପର୍ପୋଜ୍ ଇରିଗେସନ୍ ପ୍ରୋଜେକ୍ଟ ହେଉ, ଏ ପ୍ରକଳ୍ପ ସବୁ ଏହି ସରକାର ସମୟରେ ସରିପାରୁନାହିଁ, ଦଶନ୍ଧି ଧରି ଚାଲିଛି। ତେଣୁ ଏମାନେ ଆଜି କେନ୍ଦ୍ର ସରକାରକୁ ଆକ୍ଷେପ କରିବା, ଏଇଟା
ହାସ୍ୟାସ୍ପଦ ଏବଂ ବିଜୁ ଜନତା ଦଳ ଯୋଉ ପ୍ରବକ୍ତା ମାନେ ଏକଥା ଅଭିଯୋଗ କରୁଛନ୍ତି, ଆମର ତାଙ୍କୁ ଅନୁରୋଧ ତଥ୍ୟ ଉପରେ ଆସିକି ସାମ୍ବାଦିକ ସମ୍ମିଳନୀ କରନ୍ତୁ। ନିଜକୁ ଯେମିତି ନବୀନ ବାବୁ ଏବେ ସଭା ମଞ୍ଚରେ ତାଙ୍କ ରାଜ୍ୟସଭା ସାଂସଦକୁ ଚିହ୍ନି ପାରୁନାହାନ୍ତି, ସେମାନେ ବୋଧେ ତାଙ୍କ ମନରେ ଭୟ ତିଆରି ହେଇଛି କାଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ଚିହ୍ନି ପାରିବେ ନାହିଁ, ତେଣୁ ସେଭଳି ତୁମ୍ଭି ତୋଫାନ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।